ଆଜି ଏଲ୍ପିଜି ସିଲିଣ୍ଡର ବୁକିଂରୁ ଆରମ୍ଭ କରି ରେଲୱେ ଟାଇମ୍ ଟେବଲ୍ ପର୍ଯ୍ୟନ୍ତ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣ ଇଣ୍ଡିଆନ୍ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି ତାହେଲେ ଏଣିକି ବୁକିଂ ପାଇଁ ଆପଣଙ୍କୁ ନୂଆ ନମ୍ବର ବ୍ୟବହାର କରିବାକୁ ପଡ଼ିବ। ଇଣ୍ଡିଆନ୍ ଅଏଲ୍ ଇଣ୍ଡିଆନ୍ ଗ୍ୟାସ୍ ବୁକିଂ ନମ୍ବରରେ ପରିବର୍ତ୍ତନ କରିଛି। ଏହି ଯଦି କହିବା ଏବେ ଗ୍ରାହକମାନେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ 7118955555 ନମ୍ବରରେ ଫୋନ୍ କିମ୍ବା SMS ପଠାଇବେ। ସେପଟେ ସାରା ଦେଶରେ ଭାରତୀୟ ରେଲୱେ ଟ୍ରେନର ଟାଇମ୍ ଟେବଲରେ ପରିବର୍ତ୍ତନ କରିବାକୁ ଯାଉଛି। ଅକ୍ଟୋବରରେ ଏହି ପରିବର୍ତ୍ତନ ହେବାର ଥିଲା, ହେଲେ କୌଣସି କାରଣ ଯୋଗୁଁ ଏହା ହୋଇପାରିନଥିଲା। ଆଜିଠୁ ଏହି ନୂଆ ଟାଇମ୍ ଟେବଲରେ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାଙ୍କ ଅଫ୍ ବରୋଦା ଆଜିଠାରୁ ଏହାର ଗ୍ରାହକଙ୍କ ପାଇଁ କିଛି ପରିବର୍ତ୍ତନ କରିବାକୁ ଯାଉଛି। ଏହି ପରିବର୍ତ୍ତନ ବ୍ୟାଙ୍କରେ ଥିବା ବର୍ତ୍ତମାନ ଆକାଉଣ୍ଟ, ଓଭରଡ୍ରାଫ୍ଟ ଆକାଉଣ୍ଟ, କ୍ୟାସ୍ କ୍ରେଡିଟ୍ ଆକାଉଣ୍ଟ, ସର୍ଭିସ୍ ଆକାଉଣ୍ଟ ଇତ୍ୟାଦିରେ ଟଙ୍କା ଜମା ଏବଂ ଉଠାଣ ସହ ଜଡ଼ିତ।